फुटी सिंह पराक्रम प्रभु बलराम पुणी तणु ଶୋଇଛନ୍ତି କାଳିଆ ଗର୍ଜନ ସାତ କୋଟି ପର୍ବତରୁ ଅଟଇଛେ ଘରୁ ନାମ ବହି ଅଛନ୍ତି ଅଚଳ ମହାମେରୁ ମହାଲକ୍ଷ୍ମୀ ବୋଇଲାରେ ଏମନ୍ତ କରିବ ଦୌଡ଼ିଆ ଖଟ ଏକ ରୁଟି ଯେ ଆଣିବ ରାମକୃତ ଧୋଇ ତୁଝେ ଗଡ଼ାଇ ନ ଦେବ ଶୋଇବାର ରତ୍ନ ଖଟା ବୋଇ ନ ଆଣିବ ଏହା ଶୁଣି ବେତାଳ ଯେ ଶୀଘ୍ର ଚଳିଗଲେ ରତ୍ନ ଖଟା ପାଶେ ଦୌଡ଼ିଆ ଖଟ ଦେଲେ ବଳରାମକୁ ପ୍ରଥମେ ଧଇଲେ ଗଜାଇ ଦୌଡ଼ିଆ ଖଟକୁ ଯେ ଦେଲେ ଗଡ଼ିଆଇ ହେଉତାରୁ ଜଗନ୍ନାଥ ପ୍ରଭୁଙ୍କୁ ଧଇଲେ ଦୌଡ଼ିଆ ଖଟ ଉପରକୁ ଗଡ଼ାଇଲେ ଶୋଇବାର ରତ୍ନ ଖଟ ଆଣିଲେ ବହି ମହାଲକ୍ଷ୍ମୀ ଆଗେ ଦେଲେ ଆନନ୍ଦରେ ନେଇ ବଳରାମ ପିନ୍ଧିବାର ପାଟ ବୋହି ନେଲେ ଜଗନ୍ନାଥ ପିନ୍ଧିବାର ନେତ ଘେନି ଗଲେ ଦେଖି କରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ ଅଷ୍ଟ ବେତାଳକୁ ବର ଯାଚି ନ ଯେ ଦେଲେ ଆରେ ଅଷ୍ଟ ବେତାଳରେ